ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଡ଼ପଡ଼ା ଗ୍ରାମର ୱାର୍ଡ ନମ୍ବର 3ର ଦୁର୍ଗା ମୁର୍ମୁ, ଯିଏକି ବିକଳାଙ୍ଗ ଆଉ ବିନକମ, ନା ପାଉଛନ୍ତି ସରକାର ସହାୟତା, ନା କୌଣସି ଘର ବାଡ଼ି, ନା କୌଣସି ଭତ୍ତା। ତ ସେ ଅଭାବ ଅନବଟନରେ ତାଙ୍କ ପରିବାର ସହିତ ତାଙ୍କ ପତ୍ନୀ ଆଉ ତାଙ୍କ ତିନି ସନ୍ତାନକୁ ନେଇ ବହୁତ କଷ୍ଟରେ ତାଙ୍କ ପରିବାର ଚଳେ। ତ କମେଇବାରେ କେବଳ ତାଙ୍କ ସ୍ତ୍ରୀ, ଯିଏକି ବହୁତ ମଜଦୁରୀ ମୂଲିଆ ମଜଦୁରୀ କରିକି କାମ କରିକି ଜଙ୍ଗଲ ଯାଇକି ସେ ପିଲାମାନଙ୍କୁ ପଢ଼େଇବା ଆଉ ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ ସେ କାମ କରନ୍ତି। ତ ୟା ଭିତରେ ଟ୍ୱିଟର ମାଧ୍ୟମରେ ଆମେ ଖବର ପ୍ରସାରଣ କରିଥିଲୁ, ଭିଡ଼ିଓ ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମୟୂରଭଞ୍ଜକୁ ଆମେ ଅବଗତ କରାଇଥିଲୁ, ମାତ୍ର ତାଙ୍କର ଏପର୍ଯ୍ୟନ୍ତ କୌଣସି ସରକାରର ସହାୟତା ମିଳୁନାହିଁ। ତ ଏହି ଖବର ପ୍ରସାରଣ ହେଲା ପରେ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ସମ୍ପାଦକ ଦିବ୍ୟରଞ୍ଜନ ଦାସ, ଯିଏକି ଅନ୍ତର୍ଜାତୀୟ ରଗ୍ବି କୋଚ, ସହାୟତାର ହାତ ବଢ଼ାଇଛନ୍ତି, ସାହାଯ୍ୟରେ ଚାଉଳ, ଖାଦ୍ୟ ସାମଗ୍ରୀ, କପଡ଼ା ଇତ୍ୟାଦି ଯୋଗାଣ ଦେଇଛନ୍ତି। ପରିବାର ଜଣଙ୍କୁ ଆଉ ତାଙ୍କର ସନ୍ତାନଙ୍କୁ ପଢ଼ିବା ପାଇଁ ଆଗକୁ ଉତ୍ସାହ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଆମେ ତ ପ୍ରଥମ ସୋସିଆଲ ମିଡ଼ିଆରେ ଖବର ପାଇଥିଲୁ ଯେମିତି ଟ୍ୱିଟର ଆକାଉଣ୍ଟରୁ, ଯେହେତୁ ଆମ ଏକାଡେମୀ ଫ୍ୟୁଚରଟା ସ୍ପୋର୍ଟସ ଏକାଡେମୀ ସବୁବେଳେ ଲୋକମାନଙ୍କ ପାଇଁ କାମ କରିଆସିଛି। 2019 ଆମେ ଆରମ୍ଭ କରିଥିଲୁ, ଆଉ ବର୍ତ୍ତମାନ ସୁଦ୍ଧା ଆମେ ଶୀତ ଦିନ ହେଉ କି କେଉଁଠି ଆମେ ଯଦି ଦେଖିଲୁ କିଛି ମାନେ ନିରୀହ ଲୋକମାନଙ୍କୁ ହଇରାଣ ହେଉଛନ୍ତି, ତ ଆମେ ସେମାନଙ୍କୁ ମାନେ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସିଥାଉ। ଆଉ ସମସ୍ତେ ଆମର ଯେତିକି ଆମର ଅଛନ୍ତି ଟିମ୍ ମେମ୍ବର ସମସ୍ତେ ଆସନ୍ତି। ତ ଆଜି ବି ସେମିତି ଆମେ ଖବର ପାଇ ଆସିଥିଲୁ, ବିକ୍ରମ ଭାଇଙ୍କୁ ଫୋନ୍ କରିଥିଲୁ କି ଆମେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛୁ, ଆମ ସାମର୍ଥ୍ୟ ଅନୁସାରେ ଯାହା ବି ଆମେ ପହଞ୍ଚୁ। ତ କ'ଣ କ'ଣ ଆସିଛନ୍ତି ଆଣିଛନ୍ତି, ଯେମିତିକି ଆପଣ ସବୁ ସାମାନ ଯେମିତି ଦେଖିବାକୁ ପାଇଛୁ, ତା ମଧ୍ୟରେ କ'ଣ କ'ଣ ଆଣିଛନ୍ତି? ଦେଖନ୍ତୁ, ବେଶୀ କିଛି ତ ଆମେ ଆଣିନୁ, ବାସ୍ କିଛି ମାନେ 15-20 ଦିନ ପାଇଁ ତାଙ୍କର ଖାଇବା ରାସନ ସାମଗ୍ରୀ, ଆଉ ତାଙ୍କ ପାଇଁ କପଡ଼ା, ଡ୍ରେସ୍, ଶାଢ଼ୀ ଛୁଆଙ୍କ ପାଇଁ। ବ୍ୟକ୍ତିଗତ ଭାବରେ ଏଇଟା ସବୁ ଆପଣଙ୍କ ପ୍ରଚେଷ୍ଟାରେ ଯେତିକି ହେଇପାରିଛି, ତ ସେମିତି ସରକାର କି ଅନ୍ୟ କିଛି ଅନୁଷ୍ଠାନ ତରଫରୁ କି କେମିତି ଆଣିଛନ୍ତି କି ନା ଆପଣ ନିଜ ଇଏର? ଦେଖନ୍ତୁ, ସେମିତି ଆମର କୌଣସି କେହି ଆମକୁ ସରକାର ସହାୟତା ଦେଉନାହାନ୍ତି, ଆମେ ନିଜେ ସମସ୍ତେ ଯେତେ ଜଣ ଆସିଛନ୍ତି ସମସ୍ତେ ନିଜ ପକେଟ୍ କିଛି ପକେଟ୍ ମନି ସମସ୍ତେ ଦେଇକିରି ଏଇଟା ଅଣା ହେଇଛି, ଆଉ ତାଙ୍କୁ ଦିଆ ବି ହେଉଛି। ଆଉ ଦୁଃଖ ଲାଗିଲା କି ହଁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ମାନେ ଟିକେ ପ୍ରଶାସନ ଅଧିକାର କେହି ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଯାହା ବି ଅନୁରୋଧ କରି ସମସ୍ତେ ଆସି ଦୟାକରି ସାହାଯ୍ୟ କରନ୍ତୁ। ଯାହା ବି ବହୁତ ବହୁତ ଧନ୍ୟବାଦ ଆମ ଦିବ୍ୟରଞ୍ଜନ ଦାସ ଭାଇ, ଯିଏକି ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର, ଆଉ ଯିଏ ପୁଣି ଅନ୍ତର୍ରାଷ୍ଟ୍ରୀୟ ରଗ୍ବି ରେଫରୀ ଅଛନ୍ତି, ସେ ତାଙ୍କ ସହାନୁଭୂତିରୁ ଯେତିକି ହେଇପାରିଲା ଏତିକି ତାଙ୍କୁ କହିବା ଅନୁସାରେ କି ସରକାରଙ୍କର ଆଖି ଦୃଷ୍ଟି କାହିଁକି ଆସୁନି ଏତେ ଗରିବ ଦୃଷ୍ଟି, କି ଗରିବ ଆଦିବାସୀ ଭାଇ ଭଉଣୀମାନେ କି ଲୋକମାନେ ଏତେ ଅନ୍ୟ କି ଗୋଟେ ଯୋଜନା ଏତେ ମାଣମାଣ ହେଉଛି କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଆଦିବାସୀ ପ୍ରତି ଏତେ ଯୋଜନା ଅଛି କିନ୍ତୁ କାହିଁ ଏଇଟା ଦେଖିବାକୁ କେଉଁଠି ପାଇବ? ତ ଆପଣ ନିଜେ ଦେଖିପାରୁଛନ୍ତି, ସାମ୍ନାରେ ବସିଛନ୍ତି ଆମ ଭାଇ ଦୁର୍ଗା ମୁର୍ମୁ ଭାଇ ଆଉ ତାଙ୍କ ଫ୍ୟାମିଲି ମାନେ ଅଛନ୍ତି, ଆଉ ଦୁଃଖ ଏତିକି ମାନେ ଆଉ କହି ହେଉନି ଏତେ ଦୁର୍ଦ୍ଦଶା, ଆଉ ନିଜ ଘରେ ବି ନାହାନ୍ତି, ଆଉ ଅନ୍ୟ ଘରେ ଏଇଠି ଅଛନ୍ତି ଦେଖିବାକୁ ଗଲେ ନିଜ ଘରେ ଆପଣ ଇଏ ଫଟୋରେ ଦେଖିଦେବେ ସେଇଟା ବି ଠିକ୍ରେ ହେଇପାରୁନି, ଆଉ ତାଙ୍କ ପୁଅ ଆଉ ଝିଅ ବି ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ଅଛନ୍ତି। ତ ତିନି ଦିନ ହୁଏ ନା ନୁକ ଯେ ଆପଣ ନଡ଼େ ନକା ଅସୁବିଧା ହୁଏ ନା ନଡ଼ି ଦିନ ହୁଏ କେ ନା ଆପଣ ଆନ୍ତୁ ଯସ ହବ ଓଏ ଦୁର୍ଗା ମର୍ମ ବୋ ହଁ ଆଚ୍ଛା ଆଚ୍ଛା। ତ ବତାଓ ନାମ କେନ ଛ ବତା ହବଲେ ନ୍ୟାମ କେ ହବ ଓଡା ଓଡା ହବଲେ ନ୍ୟାମ କା ଆଚ୍ଛା ଆଚ୍ଛା। କା ବଡ଼ା କେ ଆଲେ ବଲେ ନ୍ୟାମ ଦାଳିଆ ନା କୋ ଦୋର ବଡ଼ା ହର କୋ ତାହେ ରେ ସେ ଦୋ ଗିଦ୍ର ଉନ ଜିଫା ବାହାରେ ରେ ପତା ହେ କେ ସ୍କୁଲ ରେ ଆହା ନେ ସେ ହା କେ ହେ ଗୋର କନ ଆ ᱫᱚ ᱜᱤᱫᱽᱨᱟᱹ ᱠᱤᱱ ᱪᱮᱫ ᱞᱮᱠᱟ ᱠᱤᱱ ᱚᱞᱚᱜ ᱯᱟᱲᱦᱟᱣ ᱠᱟᱱᱟ, ᱚᱠᱚᱭ ᱫᱮᱸᱜᱟ ᱠᱤᱱ ᱠᱟᱱᱟ ᱚᱱᱟ ᱯᱮᱥᱟ ᱴᱟᱠᱟ ᱴᱟᱠᱟ ᱫᱚ ᱞᱤᱧ ᱜᱮᱞᱤᱧ ᱧᱟᱢᱮᱜᱼᱟ ᱱᱟᱞᱦᱟ ᱵᱟᱲᱟ ᱠᱟᱛᱮ ᱱᱟᱞᱦᱟ ᱠᱟᱛᱮ ᱦᱳᱭ ᱱᱟᱞᱦᱟ ᱛᱩᱢᱟᱹᱞ ᱠᱟᱛᱮ ᱞᱤᱧ ᱮᱢᱟ ᱠᱤᱱ ᱠᱟᱱᱟ ᱫᱚ ᱟᱵᱮᱱ ᱜᱮ ᱢᱤᱫᱴᱟᱝ ᱦᱚᱸ ᱢᱚᱛᱞᱚᱵ ᱠᱟᱹᱢᱤ ᱫᱚ ᱟᱭᱢᱟ ᱵᱟᱝ ᱜᱮ ᱵᱟᱝ ᱤᱧ ᱥᱩᱢᱩᱝ ᱜᱮ ᱛᱟᱞᱟᱱ ᱠᱤᱱ ᱜᱤᱫᱽᱨᱟᱹ ᱟᱵᱚ ᱠᱤᱱ ᱛᱟᱦᱮᱱ ᱤᱧ ᱜᱮ ᱛᱟᱞᱮ ᱠᱟᱹᱢᱤ ᱤᱧ ᱟᱪᱪᱷᱟ ᱟᱪᱪᱷᱟ। ᱛᱚ ᱜᱤᱫᱽᱨᱟᱹ ᱠᱤᱱ ᱱᱚᱛᱮ ᱠᱚᱲᱟ ᱠᱩᱲᱤ ᱠᱤᱱ ᱛᱟᱝᱠᱚ ᱯᱩᱣᱟᱹ ᱡᱤᱭᱚ ᱚᱪᱷᱚᱱᱫᱤ ᱟᱨ ᱥᱮᱢᱟᱱᱟᱝ ᱠᱚ ᱵᱤ ᱟᱢᱮ ᱯᱚᱪᱟᱨᱮ ᱵᱩᱡᱷᱟᱹᱣᱟ। ତ ଝିଅ ଆପଣଙ୍କ ନାଁ କ'ଣ? ଲକ୍ଷ୍ମୀ ମୁର୍ମୁ। କେତେ ଶ୍ରେଣୀ ପଢ଼ୁଛ? ଏଥର 10 ପଢ଼ିଦେଇଛି। ବାବୁ ଏପଟେ ଆସୁନ, ତୁମେ ଧାରିଆଳ ମୁର୍ମୁ କେତେ ଶ୍ରେଣୀ? ଏଥର 10 ପଢ଼ିଦେଇଛି। ଦୁଇ ଜଣ ଯାକ କେଉଁ ସ୍କୁଲ? ମୋର ପଞ୍ଚାୟତ ଗାର୍ଲସ ହାଇସ୍କୁଲ ବଡ଼ଖୋଲାଡ଼ି। ବଡ଼ଖୋଲାଡ଼ି ଆପଣଙ୍କର? ସରତ ହାଇସ୍କୁଲ। ହାଇସ୍କୁଲ ତ କେତେ ମାର୍କ ଆସିଲା? 452। 452 ମାନେ କେତେ ପରସେଣ୍ଟେଜ? ବିଏସ୍ 75। 75। ତୁମର? 384।
ଯାହା ହଉ ବହୁତ ମାନେ ଗରିବ ହେଇକି କେତେ କଷ୍ଟରେ ତାଙ୍କ ମା ହିଁ ପଇସା ପତ୍ର ଦିଅନ୍ତି ଆଉ ସେମାନେ ପଢ଼ିଛନ୍ତି ବଢ଼ିଆ ଏବେ ରେଜଲ୍ଟ ରଖିଛନ୍ତି। ଆଉ କ'ଣ କରିବା ପାଇଁ ଆପଣଙ୍କର ଫ୍ୟାମିଲି କି ବାପାଙ୍କର ଏମିତି ଅବସ୍ଥା କ'ଣ ମାନେ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି? ସରକାର ତରଫରୁ ଟିକେ ସୁବିଧା ଆସିବା ପାଇଁ ଆମ ପଢ଼ାବାରେ ବି ଏମିତି କିଛି ବି ସୁବିଧା ଆସୁନି ନା, ସେଥିପାଇଁ ଭତ୍ତା ଭତ୍ତା ଦେଲେ ବି ଟିକେ ପଇସା ଆସିକି ଆମକୁ ସାହାଯ୍ୟ କରିଥାନ୍ତି। ଆଚ୍ଛା ଆଚ୍ଛା ଠିକ୍ ଅଛି। ଝିଅ ପୁଅ ଏକା ସାଙ୍ଗେ ମାନେ ଏବେ 10 କ୍ଲାସ୍ ଦେଇଛନ୍ତି, ଆଗକୁ ସରକାରଙ୍କର ଦୃଷ୍ଟି ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ, ଆପଣଙ୍କ ଫ୍ୟାମିଲି ପାଇଁ, ବାପାଙ୍କ ପାଇଁ, ଆପଣଙ୍କ ନିଜ ସମାଜ ପାଇଁ କି ନିଜ କ୍ୟାରିୟର୍ ପାଇଁ, ବୁଝିଲା? ତ ଶିକ୍ଷା କରିକି ମାନେ ପାଠ ପଢ଼ିକି ବଡ଼ ମଣିଷ ହେବ କି ଫ୍ୟାମିଲିକୁ କେମିତି ଚଳେଇବ ସେଇଟା ସ୍ୱପ୍ନ ଦେଖ, ହେଲା? ତ ଏତିକି ଆଶୀର୍ବାଦ ସମସ୍ତେ, ଆଉ ଆପଣଙ୍କ ଫ୍ୟାମିଲିକୁ ସେମିତି ପଢ଼ିକି ଆପଣ ଯେମିତି ବଦଲାବ ଆଣିବେ, ବୁଝିଲେ? ତ ତାଙ୍କ ସହିତ ଆମ ଗାଁର କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବେ। ଭାଇ ନମସ୍କାର। ନମସ୍କାର। ଆପଣଙ୍କ ନାଁ? ଅନନ୍ତ ମୁର୍ମୁ। ଆଚ୍ଛା ଆଚ୍ଛା। ତ କେତେ ବର୍ଷ ହେଲାଣି ଏମିତି ଆଙ୍କ ଦୁଃଖ ଦୁର୍ଦ୍ଦଶା? ୟାର ହେଲା କମସେ କମ 15 ବର୍ଷ ଖଣ୍ଡେ। 15 ବର୍ଷ ହେଲା ଆଜ୍ଞା। ତ ୟା ଭିତରେ 15 ବର୍ଷ ଭିତରେ କେତେ ଥର କେଉଁଠି ମାନେ ଆମ ପ୍ରଶାସନ କିଛି ଆସିଛନ୍ତି କି? ନାଇଁ, ପ୍ରଶାସନ ମାନେ କେହି ଆସିନାହାନ୍ତି। ଏଇ ଅଞ୍ଚଳର ଯେମିତି ବିଡ଼ିଓ କି ଆମ ସରପଞ୍ଚ କି ୱାର୍ଡ଼ ମେମ୍ବର କି ସେମିତି କିଛି ସୁବିଧା ଦେଇପାରୁନାହାନ୍ତି? ନାଇଁ, ସେଇ ଗଲା ବର୍ଷର ସରପଞ୍ଚ ତା ସାଙ୍ଗରେ ତ ଆମ ଗାଁର ସରପଞ୍ଚଟା, ତାକୁ ବି ଆମେ ଘର ପାଇଁ କହୁଥିଲେ, ତାପରେ ସେ ବି କିଛି କରିପାରିଲାନି। ତାପରେ ଏଥର ଯାହା ସରପଞ୍ଚ ହେଇଛି ସିଏ ଆସିକି ନିଜେ ଫଟୋ ଫଟୋ ଉଠେଇକି ଯାଇଛି, ସେ ବି ଭତ୍ତା ଦେବ ବୋଲି କହିକି ଯାଇଛି, ହେଲେ ଏପର୍ଯ୍ୟନ୍ତ ତାର କିଛି ହେଇନି। ଆଚ୍ଛା ଆଚ୍ଛା ଠିକ୍ ଅଛି। ତାହେଲେ ତ ଆମେ ଦୁର୍ଗା ମୁର୍ମୁ ଭାଇ ପାଖକୁ ଯିବା, ଆଗକୁ ଯିବାର କେ ତ ତେଲ ଲେଖା ଆପେନ୍ ବେନ୍ ଉୟାରେ ନକା ଆପେନ୍ ସରକାର ଠାନ୍ ଚେନ୍ ବେନ୍ ଲେଇଆ ସରକାର ଠାନ୍ ଚେନ୍ ଆର ନେ ବତା ଗେଲେ ନି ଆମର ଓଳା ପକେ ନେ ଆର ଲଟକା କୋ ଅଳ କନ ନା ସହାଯ କୋ ଲଟକା ଖରା କୋ ନେ କୋ ଗେ ସ୍କୁଲ କୋ ତରହନ କାର କେ ନ୍ୟାମା ଚେ ବକେ ନ୍ୟାମା ନା ପଇସା ପଚ ପତର ଖାଲେ ଅଭାବ ନିକ କାନ ନ ହେଲେ ମୁଁ। ଆଚ୍ଛା, ଇନେ ଗେ ସହାଯ ଲେ ନ୍ୟାମ କନ ତ ଆପେ କେ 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 ଅଳ ନ ଅଳ ପଢା ନ ଉନା ଗେ ନି କଜ କନ ନା। আচ্ছা, আর ওড়া তো ওড়া হ্যাঁ দরকার গে আদম আর পুচবা গানে ওড়া লে থান আর আপনা চিকিৎসা লাগে তো ভাঙ লিং তো হর লিং ঠিক তো না সিরো গে। আচ্ছা, আগার মানে মরাং হসপিটাল চালাবে তো বেন ঠিক হই দয়া। হ্যাঁ সির গে তো ঠিক এন খান গে তো লিং দয়া গে। আচ্ছা, সিরো গে অসুবিধা হত লিং দাকা খলি জম না কান হর লিং ঠিক গে। আচ্ছা জম নিও যত আগে ঠিক গে তো না ᱛᱮᱦᱮᱧ ᱚᱱᱟ ᱥᱤᱨ ᱫᱚ ᱥᱤᱨᱚ ᱛᱮ ᱜᱮ ᱚᱱᱠᱟ ᱱᱚᱝᱠᱟ ᱜᱮ ᱠᱷᱟᱹᱞᱤᱧ ᱠᱟᱱ ᱜᱮᱭᱟ। ତ ଆପଣ ମାନେ ଦେଖିଥିଲେ ଦେଖୁଥିଲେ କି ଆମ ଭାଇ ବି ନିଜେ କହିଲେ, ଯେମିତିକି ସେ ଏପର୍ଯ୍ୟନ୍ତ ଉଦଳା ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥାନ୍ତି, ବାରିପଦା ବି ଯାଇନାହାନ୍ତି କି ଆମ ବଡ଼ ବଡ଼ ହସ୍ପିଟାଲ କଟକ ଭୁବନେଶ୍ୱର ତାଙ୍କୁ ମାନେ ପହଞ୍ଚେଇ ହେଉନି। ତ ଆମ ତରଫରୁ ଆମେ ଚାହିଁବୁ ଆମ ଗ୍ରାମବାସୀ କି ଆମ ଭାଇମାନଙ୍କ ତରଫରୁ ଆମେ ତାଙ୍କୁ କେମିତି ସୁବିଧା ବଞ୍ଚେଇ ପାରିବ, ତା ସହିତ ଆଉ ସରକାରଙ୍କର କି ପ୍ରଶାସନ ବି ତାଙ୍କୁ ଟିକେ ଦେଖିବା ପାଇଁ ଆମେ ଅନୁରୋଧ କରିବୁ କି ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କ ପରିବାରକୁ, ତାଙ୍କ ପିଲା ଛୁଆ କି ତାଙ୍କ ଘର ଭତ୍ତା ଯେତିକି ସୁବିଧା ଅଛି ସରକାରଙ୍କର ସେଇ ସୁବିଧା ପହଞ୍ଚି ପାରିଲେ ଆମେ ବହୁତ ଋଣୀ ହେବୁ। ଆଦିବାସୀ ଭାଇ ଭଉଣୀମାନେ ଏଇ ଖଟପଡ଼ା ଶରତ ପଞ୍ଚାୟତ ଅଣ୍ଡରରେ ୱାର୍ଡ଼ ନମ୍ବର 3 ତ ବିଡ଼ିଓ ପ୍ରଶାସନ କି ଜିଲ୍ଲାପାଳ ଯେତିକି ଆମ କପ୍ତିପଦା ବ୍ଲକ ଆଉ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ, ଏଇ ଭାଇଙ୍କୁ କେମିତି ସୁବିଧା ପହଞ୍ଚିପାରୁ। ନମସ୍କାର।